Good morning, everyone. I hope all you are doing well, and me also pretty fine as you can see to me. तो आज ଯେତେବେଳେ ମୁଁ ସକାଳୁ ଶୋଇକି ଉଠିଲି ବାହାରକୁ ଜଷ୍ଟ ବାହାରି ଥାଏ ମୋ ଭଉଣୀ ଆସିଲା ଆସିକି ମୋତେ ଗୋଟେ ପ୍ରଶ୍ନ ପଚାରୁଛି କି ଦିଦି ଜାଣିଛ ଆଜି ମୁଁ ଶୁଣିଲି ଲୋକମାନଙ୍କ ପାଖରୁ କି ସେଇ ଯେଉଁ ତମ ଘର ପଛପଟେ ଯେଉଁ ନଳକୂଅଟା ଅଛି ସେ ନଳକୂଅରୁ ଯଦି ପାଣି ପିଇଲେ କିମ୍ବା ମୁହଁ ଧୋଇଲେ ସବୁ ଦାନ୍ତ ସବୁ ହଳଦିଆ ହେଉଛି। ତ କହୁଛି ଦିଦି ଏମିତି କାହିଁକି ହେଉଛି, ସେ ନଳକୂଅରେ ଏମିତି କ'ଣ ଅଛି କି ଯେ ସେ ନଳକୂଅର ପାଣି ଯଦି ମୁହଁ ଧୋଇଲେ କିମ୍ବା ପିଇଲେ ଦାନ୍ତ ସବୁ ହଳଦିଆ ଦେଖାଯାଉଛି। ତ ଉତ୍ତରଟା ବହୁତ କମନ ଉତ୍ତର, ବହୁତ ସାଧାରଣ ଉତ୍ତର କି ଆମେ ଜାଣିଛେ ଜଳରେ ମିନେରାଲ୍ସ ଥାଏ, ଆଉ ସେଇଭଳିଆ ମିନେରାଲ୍ସ ହେଲା ଗୋଟେ ନା ଫ୍ଲୋରାଇଡ୍। ଯଦି ଫ୍ଲୋରାଇଡ୍ର ମାତ୍ରା ଜଳରେ 1.5 ମିଲିଗ୍ରାମ ପର ଲିଟରରୁ ଯଦି ଅଧିକ ହୋଇଯାଏ ତାହେଲେ ତାହା ଦାନ୍ତକୁ ଆମର ହଳଦିଆ କରାଇ ଦେଇଥାଏ। ଆଉ ଯଦି ତାର ମାତ୍ରାଟା ଠିକ୍ ଠାକ୍ ଥାଏ, ତା ମାନେ ଜଳରେ ଯଦି ଫ୍ଲୋରାଇଡ୍ର ମାତ୍ରାଟା 1.0 ମିଲିଗ୍ରାମ ପର ଲିଟର ଥାଏ ତାହେଲେ ସେ ଦାନ୍ତକୁ ଆମର ବହୁତ ହେଲ୍ଦି ବନେଇଥାଏ ହେଲା। ଯଦି ସେ 1.5 ମିଲିଗ୍ରାମ ପର ଲିଟରରୁ ଅଧିକ ହେଇଯିବ ତାହେଲେ ସେ ଦାନ୍ତ ହଳଦିଆ କରାଇ ଦେଇଥାଏ, ଯାହାଫଳରେ କି ଆପଣମାନେ ବହୁତ ବ୍ୟସ୍ତ ହୁଅନ୍ତି, ଭାବନ୍ତି କି ଆମେ ତ ଡେଲି ବ୍ରସ୍ କରୁଛୁ ତଥାପି ଆମର ଦାନ୍ତ କାହିଁକି ହଳଦିଆ ଦେଖାଯାଉଛି। ଯଦି ଆପଣମାନଙ୍କୁ ଏମିତି ହଳଦିଆ ଦେଖାଯାଏ ତାହେଲେ ଆପଣ ଯେଉଁ ପାଣି ୟୁଜ୍ କରୁଛନ୍ତି ଟିକେ ସେ ଜଳ ଅଲଗା ଟିକେ ୟୁଜ୍ କରନ୍ତୁ, ତାହେଲେ ଆପଣଙ୍କର ଦାନ୍ତ ଆଉ ହଳଦିଆ ଦେଖାଯିବ ନାହିଁ।